ଭାଇ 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 ହଁ ପୂଜା ଡାକୁଛୁ କଣ କହିବାର ଅଛି କି? ହଁ ଭାଇ କଣ କହିବାର ଅଛି କହ। ସତ କହିବୁ ମିଛ କହିବୁ ନାହିଁ। ସତ କହିବି ପୁଣି ମିଛ କହିବି। ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ତୁ ପୁରା ମୋ ଗେଲା ଭଉଣୀ, ତୋତେ କେବେ ମୁଁ ମିଛ କହିବି? ଭାଇ ମୋ ସାଙ୍ଗ ପାଇଁ ଗୋଟେ ତା ବାର୍ଥଡେ ଅଛି ବୋଲି ମୁଁ ଗିଫ୍ଟ ଆଣିଥିଲି, ଡ୍ରେସିଂ ଟେବୁଲରେ ରଖୁଥିଲି, ତୁ ନେଇଛୁ ନା? ଗିଫ୍ଟ ମୋର କିଛି ଆବଶ୍ୟକ କାମରେ ଆସିବନି, ତୋ ଗିଫ୍ଟଟା ମୁଁ ନେଇନି। ସତ କହୁଛି ତୁ ନେଇଛୁ ମୁଁ ଜାଣିଛି। ତୁ ବି ନା ଗେଲା ଭଉଣୀ, ତୋତେ ଯେତେ ଗେଲେ ହେଠି କହିଲେ ତୁ ବୁଝୁନି କେବେ ବି। ତୁ ନେଇଛୁ ନା ସତ କହିବୁ। ତୁ ଯଦି କହୁଛୁ ମୁଁ ନେଇଛି ବୋଲି, ତୋ ପାଖରେ କଣ ପ୍ରମାଣ ଅଛି? ଭିଡିଓ କରିଛୁ କି? ଦେଖ ଭାଇ ଭିଡିଓ ନଥିଲେ କଣ ହେଲା, ମୁଁ ଡ୍ରେସିଂ ଟେବୁଲରେ ଥିବା ପାଉଡର ପରଫ୍ୟୁମ୍ ଇତ୍ୟାଦି ସବୁ ଜିନିଷ ତୁ ହିଁ ନେଇଥାଉ ନା, ତୋତେ ତୋତେ କଣ କହୁଥିଲି? ହଁ ଯେ ମୋ ସାଙ୍ଗମାନଙ୍କ ସହିତ ଟିକେ ବୁଲିଗଲେ ନା, ମୋ ପରଫ୍ୟୁମଟା ମତେ ଟିକେ ଭଲ ଲାଗେ, ବୁଝିଲୁ ନା? ତୁ ଟିକେ ବ୍ୟବହାର କରିଦିଏ, ତା ବୋଲି ତୁ କହିବୁନି ଯେ ତୋ ଗିଫ୍ଟଟା ମୁଁ ନେଇଛି ବୋଲି। ତୁ ନେଇଛୁ ମୁଁ ଜାଣିଛି ଜାଣିଛି ଜାଣିଛି। ସତରେ ଭଉଣୀ, ତୋ ଗିଫ୍ଟଟା ମୁଁ ନେଇନି, ସତ କହୁଛି। ମୁଁ କହିଲା ଭାଇଟା ଦେଇଦେ। ମୋ ଉପରେ ଟିକେ ବି ବିଶ୍ୱାସ ନାହିଁ ତୋର? ତୁ ନେଇଛୁ ମୁଁ ଜାଣିଛି ଜାଣିଛି ଜାଣିଛି। ସତରେ ବିଶ୍ୱାସ ନାହିଁ ମୋ ଉପରେ? ନା ତୁ ନେଇଛୁ ନା? ସତରେ ତୋ ଗିଫ୍ଟଟା ନେଇନି। ବଡ଼ ଭାଇକୁ ଡାକିବି? ବଡ଼ ଭାଇ ଡାକିଲେ କଣ ହେବ? ମୁଁ ନେଇଥିଲି ତ ନେଇଛି। ଡାକିବି? ଡାକିଲେ କଣ ହେବ? ବଡ଼ ଭାଇ ଏ ବଡ଼ ଭାଇ ବଡ଼ ଭାଇ। ହଇରେ ପୂଜା, ହଁ ଭାଇ ତୁ କଣ ମୋତେ ଡାକୁଥିଲୁ? ହଁ ଭାଇ ମୁଁ ଡାକୁଥିଲି। ହଇରେ କିଛି ସମୟ ହେଲା ତମ ଦୁଇ ଜଣଙ୍କ ମଧ୍ୟରେ କଣ ଝଗଡ଼ା ଲାଗି ରହିଛି? ସବୁବେଳେ ଏମିତି ଝଗଡ଼ା ଲାଗିଲେ କଣ ଭଲ? ମୁଁ ତୁମକୁ କଣ ଏଇଆ ଶିକ୍ଷା ଦେଇଛି? ଆରେ ଭାଇ ଭଉଣୀ ହେଉଛ, ପରସ୍ପର ମଧ୍ୟରେ ଭଲ ପାଇବା ଥିବା ଦରକାର। ହେଲେ ସବୁ ସମୟରେ ଏମିତି ପାଟିତୁଣ୍ଡ କରିବାଟା କଣ ଠିକ ରହୁଛି? ହଉ ସେ କଥା ଛାଡ଼, କଣ ହେଇଛି କହ? ଦେଖ ଭାଇ ମୁଁ ମୋ ସାଙ୍ଗ ବାର୍ଥଡେ ପାଇଁ ଗୋଟେ ଗିଫ୍ଟ ଆଣିଥିଲି, ଡ୍ରେସିଂ ଟେବୁଲ ଥିଲି, ସେଟା ନେଇଛି ଆଉ ନେଇନି ବୋଲି ମୋ ସାଥିରେ ଚୁଗଲାମି କରୁଛି। ହଇରେ କୁନା, ହଁ ଭାଇ, ଇଏ ପୂଜା ଯାହା କହୁଛି ସତ କଥା କି? ତମେ ବି ନା ଭାଇ ଜାଣିଛ ସେ ଗେଲା ଭଉଣୀଟା ତମର ମୋର ଆସିବା ମାତ୍ରେ କହୁଛ ତା ସପକ୍ଷ ନେଇକି ତମେ ଗିଫ୍ଟଟା ନେଇଛ ବୋଲି। ହଁ, ମୁଁ ତତେ ଭଲ ଭାବରେ ଜାଣିଛି। ଏଇ କାର୍ଯ୍ୟଟା ପୂଜା କେବେ କରିନଥିବ, ନିଶ୍ଚିତ ଭାବରେ ତୋ କାର୍ଯ୍ୟ। ତମେ ବି ନା ଭାଇ ମୋ କଥା ଟିକେ ବି ଶୁଣୁନ, ଆଉ ତା କଥା ସବୁବେଳେ ଶୁଣୁଛ। ସେ ତ ସବୁବେଳେ ମୋ ସହିତ ଚୁଗଲାମି କରୁଛି, ତମେ ଭଲ ଭାବେ ଜାଣ। ସୁଗଲାମି କରେ ଯେ, ହେଲେ ତା ଗିଫ୍ଟଟା ନବ କିଏ? ଗଲା କୁଆଡ଼େ? ଏ କୁନା, ହଁ ଭାଇ, ମୁଁ ଭଲ ଭାବରେ ତତେ ଜାଣିଛି ରେ, ସେ ଗିଫ୍ଟଟା ତୁ ହିଁ ନେଇଛୁ। ଆରେ ଦେ, ଠିକ ଅଛି ଭାଇ। ତାକୁ ଦେଇଦବୁ। ଏ ପୂଜା, ହଁ ଭାଇ ତୁ ତୋ ଗିଫ୍ଟଟା ନେଇଯିବୁ, ହଁ ଭାଇ ଠିକ ଅଛି? ହଁ ଭାଇ। ହେରେ କୁନା, ହଁ ଭାଇ, ମୁଁ ଗୋଟେ ତତେ କଥା କହିବାକୁ ଚାହୁଁଛି। କଣ କି ଭାଇ? ଶୁଣ ଶୁଣ ଏପଟେ ଶୁଣ। ହଁ ଭାଇ କୁହ। ଆମ ଭଉଣୀକୁ ଟିକେ ଦେଖିଲୁ, ଦେଖିଲି ଭାଇ, ଭଲ ଭାବରେ ଦେଖେ। ଦେଖିଲି ଭାଇ। ଦେଖିଲୁ ତ? ହଁ ଭାଇ, ଆମ ଭଉଣୀକୁ ଦେଖିଲେ ଲାଗୁନାହିଁ ସେ ବଡ଼ ହେଇଗଲାଣି ପରା। ବଡ ତ ହେଇଗଲାଣି ଭାଇ, ହେଲେ ଚଣ୍ଡୀ ଘୋରାରୁ ଲୋକ ଘରେ ରହି ଚଣ୍ଡୀ ହେଇଗଲାଣି। ସତରେ ଆରେ ତମ ଦୁଇ ଲୋକ ମଧ୍ୟରେ ଝଗଡ଼ା ହଉଛି ବୋଲି ଚଣ୍ଡୀ ବୋଲି ଲାଗୁଛି ନାଇଁ? ଭାଇ ତମେ ବି ନା। ହଉ କଣ କହିବି କହୁଥିଲି ନା? ହଁ ଭାଇ, କହୁଛି କୁନା, ହଁ ଭାଇ, ମୁଁ ପୂଜା ପାଇଁ ନା ଗୋଟେ କଣ କହିଲି? ମୁଁ ପୂଜା ପାଇଁ ଗୋଟେ ବର ଦେଖିଛି। ଭାଇ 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 ଏ ପୂଜା, ଭାଇ ରାଗୁଛୁ କି? ରାଗନି ବା। ଭାଇ କୁନା, ଆପଣ କହିଲେ ପୂଜା ପାଇଁ ଗୋଟେ ବର ଦେଖିଛି ବୋଲି। ହଁ ଶୁଣ, ସତ କଥା ଭାଇ? ସେ ଘରଟା କେମିତିକା ଜାଣିଛୁ? ନା ଭାଇ, ପୂଜାରେ ଭାଇ
ବି ତ ଧ୍ୟାନ ଦେବି ନା ଆଜି କେଉଁଠି ଅଛି? ଆଜି ବୋଲି ଦିନରେ କହିଲା ବୋଲି ଭାଇ ତାର ସୁବିଧା ବି କଣ ହେଇଥିବ କି ଗାନ୍ଧୀ ଜୟନ୍ତୀ ନାହିଁ ତ ଆଜି ଗାନ୍ଧୀ ଜୟନ୍ତୀ ପୁରା ଅକ୍ଟୋବର 2 ତାରିଖ ଦିନ ଆଜି କଣ ଗାନ୍ଧୀ ଜୟନ୍ତୀ ଆଉ କଣ କହୁଛ? ମୋର ଆଉ କିଛି ମନେ ପଡ଼ୁନି ତମେ ଆଜି ଭାବିକି ଦେଖ ଦେଶ ସ୍ୱାଧୀନ କେଉଁ ଦିନ ହଉଥିଲା କି? ଜାନୁଆରୀ 26 ଅଗଷ୍ଟ 15 ଭାଇ ମନେ ପଡ଼ିଲା କଣ କି ଭାଇ କଣ ଜାଣିଛୁ? କଣ ଭାଇ ଆଜି ହଉଛି କାର୍ତ୍ତିକ ପୂର୍ଣ୍ଣିମା। ହଁ ଭାଇ ସେ ନା ସବୁବେଳେ ଲେଟ୍ ଉଠେ ସକାଳ 10ଟାରେ ଉଠିବ ସେ ଗାଧିବ ସେ 4ଟାରେ ଉଠି ଗାଧି ନ ଯିବା ପାଇଁ ସେ ଚୁଗୁଲାନି କରୁଛନ୍ତି ତ ଭାଇ ଆମ ଠିକ କଥାଟେ କହିଛୁ। ସେ ପୂଜାଟା ନା ସବୁବେଳେ ଲେଟ୍ରେ ଉଠିବ 8 ଘଣ୍ଟା 9 ଘଣ୍ଟାରେ ଉଠିବ। ଆଜି ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଛି ରାତ୍ର 4 ଘଣ୍ଟା ସମୟରେ ଉଠିବାକୁ ପଡ଼ିବ ତାକୁ। ହଁ ଭାଇ ସେଥିପାଇଁ କାଳେ ସେ ରୁଷିଛି। ଆଜି ଯଦି ରୁଷି ଯିବି ମତେ ତାହେଲେ ଗାଧେଇବାକୁ କେହି ଉଠେଇବେ ନାହିଁ। ସତ କହୁଛ ଭାଇ ସେଠି ପଚାରିବା ଚାଲ ଭାଇ ଏ ପୂଜା ଏ ଭାଇ ବୁଝା ତମେ କହ ଭାଇ ସତରେ ଆମେ ଯାହା କହୁଥିଲୁ ସେଇଆ ନା କହିଲେ ନା ତ କହିଲା ଆଉ କଣ ହେଇଥିବ ଏ ପୁରା ହଁ ଭାଇ ମକର ଯାତ୍ରା ହେଇଥିବ ବୋଧେ। ଯା ଟିକେ ମନେ ପକାଇ ନା ଭାଇ ମକରଯାତ୍ରା ହେଇନାହିଁ ଭାଇ ରକ୍ଷାବନ୍ଧନ ନାହିଁ ତ ଆଜି ଆରେ ରକ୍ଷାବନ୍ଧନ ନୁହଁ। ହଁ ହଁ ମନେ ପଡ଼ିଲା ମକର ଯାତ୍ରା ଜାନୁଆରୀ 14 ତାରିଖ ହୁଏ। ସେଟା ତ ଆସିନି ଆଗକୁ ଅଛି। ରକ୍ଷାବନ୍ଧନ ଗଲାଣି ନାରେ କୁନା ଭାଇ ଜନ୍ମାଷ୍ଟମୀ ହେଇଥିବ ନାରେ ଜନ୍ମାଷ୍ଟମୀ ମଧ୍ୟ ଜନ୍ମାଷ୍ଟମୀ ତାର କି କାମରେ ଠିକ ଅଛି ଆମେ ପଚାରି ଦେବା ଭାଇ ତାର ମତ ଆଜି ନା ନା ଭାଇ ଜାନ ଚାଲ ପଚାରି ଦେବା। ঠিক আছে ଏ ଭଉଣୀ ଏ ଭାଇ ବୁଝା ଏ ପୂଜା ଶୁଣ ହଁ ଭାଇ ଟିକେ ଶୁଣ ମୋ ଗେଲା ଭଉଣୀ ତ ପରା ଦେଖୁ ନା ହଁ ଭାଇ ଭଉଣୀ କହୁଛି ঠিক আছে ଟିକେ କହିଦେ ଆଜି କେଉଁ ଦିନ ସେଟା ତମେ ଜାଣିଛ ଭାଇ ନା ପରା ମନେ ପଡୁନି। କହିଲେନି ହେଲେ କଥା ହେବି ତମ ଦୁଷ୍ଟ ସହିତ ଆରେ ସେଟା ବଡ କଥା ପ୍ରଥମେ କହିଦେ ଆଜି କେଉଁ ଦିନ ସେଟା କହିବି ଭାଇ ହଁ କହ ସେଟା କହିଦେବି ହଁ କଥା ହେବି ହେଲେ আর কহি দউনো ଆଜି ମୋ ଜନ୍ମଦିନ আরে আমি বড় ও হউড়ি আজ হচ্ছে জন্মদিন অথচ তুই জানি পারনু এমনিতে মারিবি তোকে দেখিবু খালি কে ভাঙরটা খালি কে ভাঙরটা ও হলো অথচ তুই জানি পারনি ওরা মনে ধিলা যে আরে ମୋର କୌଣସି କାର୍ଯ୍ୟକ୍ରମ ଅଛି ସେଥିପାଇଁ ମୁଁ ମନେ ପକେଇଲି। ତୁ କଣ କରୁଛୁ କି? ଭାଇ ମୋର ବି ମନେ ଥିଲା ଯେ ଆପଣ ତ ଜାଣନ୍ତି କି ମୁଁ ଟିକେ ଭୁଲା ମନ ବୋଲି ବୋଲା ମନ ଏ ପୂଜା ତୋ ଆଖିରେ କଣ ତୁ ଦେଖୁ ସବୁବେଳେ ସେ ମୋବାଇଲଟା ଖେଳିବ ଆଉ କଣ କରୁଛେ ସେ ଗେମଟା ଚିକ୍ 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 ସେ କଣ ଭାଇ ସେଠି ପଇସା ମିଳୁଛି ଗେମ୍ ଖେଳି ଖେଳି ଦିନ କଟେଇ ଦେଲୁ ଆଉ ବସିକି ଗେମ୍ଫା ମାରିଲୁ। ଆଜି ମୋ ସୁନା ଭଉଣୀର ଜନ୍ମଦିନ ଅଛି ଅଥଚ ତୁ ଜାଣିପାରୁନୁ କଣ କହୁଛୁ ଭଉଣୀ? ଭାଇ କଥାଟେ କହିବି ହଁ ଆଜି ଏହି ପବିତ୍ର ଦିନରେ ଆମ ଗେଲା ମନ୍ଦିର ଜନ୍ମଦିନ ହଁ ଯଦି ଆମେ ପାଟି ତୁଣ୍ଡି କରିବା ତାଙ୍କ ଘର କହିବେ କିଛି ଗୋଟେ ଭୁଲ କରିଥିଲି କହିବି ନା ଭାଇ ମୋ ମାନିର ଥାନ୍ତି ମୋର ଟିକେ ଭୁଲ ଅଛି ବୋଲି ସିନା ଆଉ ଆପଣଙ୍କୁ ବୁଝେଇ ଦିଅ ଭାଇ